ଶ୍ରୀକୃଷ୍ଣ ଜନ୍ମର ପୂର୍ବାଭାସ। ଏଥୁ ଅନନ୍ତରେ ପରୀକ୍ଷା ରାଜା ଅଗ୍ରତର କହନ୍ତି ଶ୍ରୀ ସପମୁନି ଶୁଣ ନୃପବର। ନନ୍ଦର ଗୃହରେ ଯଉଁ ବଳଦେବ ଜାତ, ଉଦ୍ଧତ ରୂପରେ ବାସୁ ଭାବନ୍ତି ସତତ। କେତେବେଳେ ଜନ୍ମ ହେବେ ସେଇ ବନମାଳୀ, ଧ୍ୟାନମଗ୍ନ ହୋଇ ବସିଛନ୍ତି ଦେବହଳି। ବାଳକ ରୂପରେ ସେହି ଦେବ ହଳଧର, କୃଷ୍ଣ ଆସିବାକୁ ମନେ ଭାଳନ୍ତି ଅପାର। ଯହୁଁ ଆଦିନାଥ ଜନ୍ମ ହେଲେ ଗୋପପୁରେ, ପୌଷ କୃଷ୍ଣ ପକ୍ଷ ତିଥି ପ୍ରଥମ ଦିନରେ। ଦେବକୀ ଅଷ୍ଟମ ଗର୍ଭ ଯାଇ ଋତୁ ଯୋଗ, ଶପଥ ରାତ୍ର ନିମନ୍ତେ ବଞ୍ଚେ ଗୁପ୍ତ ଠାବ। ସପ୍ତ ଦିନ ପାହାନ୍ତରେ ଯମୁନାକୁ ଗଲା, ନଦୀର କୂଳରେ ଯାଇ ସୁନ୍ଦରୀ ମିଳିଲା। ପରିବାର ଗଣ ସବୁ ଛନ୍ତି ସଙ୍ଗତରେ, ନାରଦ କରଇ ବାଳା ପଶିଣ ଜଳରେ। ବହୁବିଧି ବିଳାପୀଣ ରୋଦନ କରଇ, ଯଶୋଦା ଅପର କୂଳେ ସ୍ନାହାନେ ଅଛଇ। ତାହାର ମଧ୍ୟ ଅଷ୍ଟମ ଗର୍ଭ ଋତୁ ଯୋଗ, କେହି କାନ୍ଦୁ ଅଛି ବସି ହୋଇ ଦୁଃଖ ଭୋଗ। ଦେବକୀ ବୋଇଲେ କିମ୍ପା କରୁଛ ରୋଦନ, କି ବେଦନା ହୋଇଅଛି କିସ ତୁମ୍ଭ ନାମ। ଯଶୋଦା ବୋଇଲେ ତୁମ୍ଭେ କେଉଁଠୁ ଅଇଲ, କାହାର ଦୁଇତା ତୁମ୍ଭେ କିମ୍ପା ଦୁଃଖ କଲ। ଦେବକୀ ବୋଇଲେ ମୁଇଁ ରାଜ୍ୟର କନ୍ୟାଟି, ବସୁଦେବ ଅଟନ୍ତି ମୋ ଜାଣ ନିଜ ପତି। କଂସ ନୃପତି ଅଟଇ ମୋର ଜ୍ୟେଷ୍ଠ ଭାଇ, ପୁତ୍ର ଜନ୍ମ ହୋଇଲେ ସେ ବିନାଶ କରଇ। ଷଡ଼ଗର୍ଭ ଧରି ନାଶ କଲା ନୃପମଣି, ଗର୍ଭେକ ଉଭେଇ ଗଲା ଗର୍ଭରୁ ସେ ପୁଣି। ଅଷ୍ଟମ ଗର୍ଭର ଏବେ ଋତୁ ଯୋଗ ମୋର, ତେଣୁ ମୁଁ ରୋଦନ କରେ ନଦୀର ଭିତର। ଯଶୋଦା ବୋଇଲେ ମୁହିଁ ମହାପାପୀ ଅତି, ସ୍ୱଭାବରେ ଅଟେ ମୁଇଁ ଗୌଡ଼ୁଣୀ ଜାତି। ସାତଟି ଗର୍ଭ ମୋହର ବିନାଶ ହୋଇଲା, ଅଷ୍ଟମ ଗର୍ଭରୁ ଏବେ ଋତୁ ଯୋଗ ହେଲା। ଏଣୁ ମୁଁ ରୋଦନ କରେ ନଦୀର ମଧ୍ୟରେ, ଦେବକୀ ବୋଇଲେ ତୁମ୍ଭେ ହେଲ ମିତ୍ର ମୋରେ। ଏବେ ଯେଉଁ ପୁତ୍ର ମୋର ହୋଇବ ଉତ୍ପନ୍ନ, ତାହା ତୋତେ ଦେବଇଁ ମୁଁ ପାଲଟି କରିଣ। ହୋଇଲେ ପୁତ୍ର ଦୁହିତା ଦେବୁ ଗୋପାଳୁଣୀ, ଦେବି ବୋଲି ଯଶୋଦା ମତ ଦେଲା ପୁଣି। ଶୁଣି କରି ଆନନ୍ଦିତ ବସୁଦେବ ନାରୀ, ମନେ ମନେ ବିଚାର ଯେ କରଇ ଚତୁରୀ। ଦେବକୀ ଜଳ ଚଳୁଏ ନେଇନ କରରେ, ସମର୍ପଣ ଦେଲା ନେଇ ଯଶୋଦା ହସ୍ତରେ। ବୋଇଲା ପାଲଟି ବୋଲି ସନମତ ହେଲା, ଯେ ଯାହାର ମନ୍ଦିରକୁ ବେଗେ ଚଳିଗଲା। ଆଦିତ୍ୟ ଅସ୍ତୁ ହୁଅନ୍ତେ ରଜନୀ ପ୍ରବେଶ, ବସୁଦେବ ମିଳେ ଯାଇ ଦେବକୀର ପାଶ। ସୁନ୍ଦରୀ ଶୋଭଣ ଥିଲା ଶୋଇ ଥିଲା ପଲଙ୍କ ଉପରେ, ବସୁଦେବ ଧରେ ଯାଇ ଦେବକୀର କରେ। ପଲଙ୍କ ଉପରେ ଦୁହେଁ ବସିଲେ କପୁଣ, ମନରେ ଶୋକ କରନ୍ତି ପୂର୍ବ କଥା ଘେନି। ବୋଇଲେ ତା ସାତ ଗର୍ଭ ଅକାରଣ ଗଲା, ଆମ୍ଭର କେଉଁ ପାତକ ପୂର୍ବେ ହୋଇଥିଲା। ବସୁଦେବ ଦେବକୀ ଯେ କରନ୍ତି ରୋଦନ, ମନରେ ଉଦିତ ହେଲା ପୁତ୍ର କଷ୍ଟମାନ। ଦେବକୀ ବୋଇଲେ ଏଥୁ କେ କରିବ ପାର, ରକ୍ଷାକର୍ତ୍ତା ଅଟନ୍ତି ଯେ ପ୍ରଭୁ ଚକ୍ରଧର। ଶ୍ରୀହରିଙ୍କ ଅଶ୍ରୁ କୋଲେ ଦୁଃଖ ଆପେ ପାର ହେବ, ହରିଙ୍କ ଚରଣ ଧରି ମୁକତି ଲଭିବ। ବସୁଦେବଙ୍କର କଥା ଶୁଣିଣ ସୁନ୍ଦରୀ, ଚକ୍ରଧର ରୂପ ଗୁଣ ପୁଛେ ନିଷ୍ଠା କରି। କେଉଁଠାରେ ଅବସ୍ଥିତ କାହିଁ ତାଙ୍କ ବାସ, କେବଳ ଭୁବନେ ଅଛନ୍ତି ସେଇ ହୃଷିକେଶ। ବସୁଦେବ ବୁଲେ ହୃଦେ ଚିନ୍ତା ଗୋ ଅନନ୍ତ, ସଙ୍କଟ କାଳେ ଆମ୍ଭକୁ ରଖିବେ ଅଚ୍ୟୁତ। କୀଟୁ ବ୍ରହ୍ମ ଯାଏଁ ସବୁ ଘଟେଛନ୍ତି ପୁରୀ, ସକଳ ଭୁବନ ବିଜେ କରିଛନ୍ତି ହରି। ଏହା ବୋଲି ହୃଦୟରେ ଚିନ୍ତେ ଚକ୍ରପାଣି, ଦୁହିଁଙ୍କର ହୃଦ କଥା ଜାଣି। ଲକ୍ଷେ ଯୋଜନରୁ ଯାହା ଚିନ୍ତିବ ହୃଦରେ, ତାହା ଜାଣନ୍ତି ଆପଣା ପ୍ରଭୁ ଚକ୍ରଧରେ। ଜନମ ଲଭିବେ ବୋଲି ଚିନ୍ତିଣ ଅନନ୍ତ,
କମଳାଙ୍କୁ ଡାକି କରି କହନ୍ତି ଅଚ୍ୟୁତ ଆମ୍ଭେ ଯାଇ ଜାତ ହେବୁ ମାନବ କୂଳରେ ତୁମ୍ଭେ ଯାଇ ଜାତ ହୁଅ ଭୀଷ୍ମଙ୍କ ଗୃହରେ ଆମ୍ଭେଟି ହୋଇବୁ ବସୁଦେବର ନନ୍ଦନ ଏହା ବୋଲି କମଳାଙ୍କୁ ବୋଇଲେ ବଚନ ତାହାଙ୍କ ସଙ୍ଗରେ ଥିଲେ କେଉଁ ସାତ ସଖୀ ତାହାଙ୍କୁ ରାଇଣ ଆଜ୍ଞା ଦେଲେ ପଦ୍ମ ଆଖି ମାନବ କୂଳରେ ଜାତ ହୁଅ ପ୍ରାଣ ସଖୀ ଆମ୍ଭେ ଜାତ ହଉଅଛୁ ଭୁବନ ଉପେକ୍ଷୀ ଏଥୁ ଅନନ୍ତରେ ଶୁଣ ନାରାୟଣ ଜନ୍ମ ବୈକୁଣ୍ଠପୁରରୁ ହରି କଲେ ଗମନ ବସୁଦେବ ଦେବକୀ ଯେ ଚିନ୍ତା କଲା ବେଳେ ନିର୍ଦ୍ଦେଶ ଦର୍ଶନ ଦେଲେ ଥାଇ ଅବହେଳେ ଶଙ୍ଖ ଚକ୍ର ଗଦା ଆଉ ସାର୍ଙ୍ଗ ଚତୁର୍ଭୁଜ କୋଟିଏ କନ୍ଦର୍ପ ଜିଣି ତାହାଙ୍କର ତେଜ ନୀଳବର୍ଣ୍ଣ ପରା ଏକ ଦିଶେ ବନମାଳୀ ନୀଳ ମେଘ ପରା ଏକ ଦିଶେ ଦେହ ଜଳି ବନମାଳୀଙ୍କୁ ଦେଖିଲେ ଶୋଭାର ଭଣ୍ଡାର ଦେଖିଣ ଦେବକୀ ମନେ କରଇ ବିଚାର କାହିଁ ଏ ପୁରୁଷ ଥିଲା ଅତୀବ ସୁନ୍ଦର କାହୁଁ ଆସି ମିଳିଲା ଯେ ଆମ୍ଭର ମନ୍ଦିର ଏହା ବୋଲିଣ ଦେବକୀ ବିଚାରଇ ମତି ପଦ୍ମନେତ୍ର ଦେବକୀକୁ ଶୂନ୍ୟରେ ବୋଲନ୍ତି ଆଗୋ ମାତା ତୁମେ ମୁହିଁ କହୁ ଶୁଣ ତୁହି କହୁଛି ବଚନ ମୁହିଁ ତୋର ଉଦରରେ ଲଭିବି ଜନମ ଆମ୍ଭକୁ ଗର୍ଭରେ ଠାବ ଦିଅ ଆଦି ନାରୀ ଜନ୍ମେ ଜନ୍ମେ ମାତା ତୁମ୍ଭେ ଅଟଗୁ ମୋହରି ଦେବକୀ ବୋଇଲେ ତୋହ ପରିପୁରୁଷକୁ ଗର୍ଭେ ଠାବ ଦେଇ ନାଶ କରିବି ତୁମ୍ଭକୁ 6 ଗୋଟି ପୁତ୍ର ମୋର କଂସ ନାଶ କଲା ପୁତ୍ରେକ ଗର୍ଭରୁ ମୋର ଉଭେଇଣ ଗଲା ନିର୍ବନ୍ଧେ ଜଗାଅ ଅଛି ମୋତେ ବନ୍ଦୀ ଘରେ 7 ବରଷ ହୋଇଲା 7 ଗର୍ଭ ମୋର ମୋହର ଗର୍ଭରେ ଯେବେ କରିବୁ ନିବାସ ଜନମ ହୋଇଲେ କରିବଟି କଂସ ତୋତେ ନାଶ ମୁହିଁ ପରା ଜାଣୁ ଜାଣୁ ତୋର ପ୍ରାୟୋଜନ କଂସ ହସ୍ତେ କରାଇବି କେମନ୍ତ ନିଧନ ତୁହି ଜନମିଲେ କଷ୍ଟ ନିଶ୍ଚୟ ମାରିବ କିପରି ଦେଖିବି ମୁଇଁ ତୋର ପ୍ରାଣ ଜୀବ ତୋହର ମରଣ ଦେଖି କେମନ୍ତ ବଞ୍ଚିବି କି ପ୍ରକାର ତୋତେ ମୁହିଁ ଗର୍ଭେ ଠାବ ଦେବି ଦେବକୀ ବଚନ ଶୁଣି ବୋଲନ୍ତି ଶ୍ରୀଧର କଂସର କଥାକୁ ତୁହି ମନରେ ନ ଧର ତୁମ୍ଭର ଗର୍ଭରେ ମାତ ଜନମ ଲୋଭିଲେ କଂସ କେସି କି ମାରିବି ଅଷ୍ଟମଲ ତୁଲେ ଏ ମୋହର କଥା ଗୋଟି ଶୁଣ ଆଗୋ ମାତ ତୋର ଯୋଗେ ରକ୍ଷା ହେବ ସମସ୍ତ ଜଗତ ଦେବକୀ ବୋଇଲେ ତୁହି ହୋଇଲେ ଉତ୍ପନ୍ନ କେତତେ ରଖିବ ହୋଇ ସଖା ରୂପେ ପୁଣ ଏକା ଜଣେ ରକ୍ଷକ ତ ଅଟେ ତ୍ରୈଲୋକ୍ୟରେ ସେ ପୁଣି ପାଖରେ ନାହିଁ ଅଛଇ ଦୂରରେ ଶ୍ରୀହରି ବୋଇଲେ ମାଗୋ ତାଙ୍କ ନାମ କିସ ଦେବକୀ ବୋଇଲେ ତାଙ୍କ ନାମ ହୃଷିକେଶ ଗୋବିନ୍ଦ ବୋଇଲେ ତୁମ୍ଭେ ଚିହ୍ନିଟ କି ତାଙ୍କୁ କେମନ୍ତ ଦିଶହି ସେହୁ କହନ ଆମ୍ଭକୁ ଦେବକୀ ବୋଇଲେ ମୁହିଁ ତାଙ୍କୁ ଦେଖି ନାହିଁ ଶୁଣିଅଛି ସଙ୍କଟରୁ ରଖେ ଭାବଗ୍ରାହୀ ଏହିପରି ଶୁଣିଅଛି ମୁହିଁ ପୂର୍ବ କାଳେ ତେଣୁ କରି ରକ୍ଷା କରି ପାରେ ଅବହେଳେ ଶୁଣି କରି ଶ୍ରୀହରି ଯେ ହୁଅନ୍ତି ହରସ ବୋଲନ୍ତି ଶ୍ରୀହରି ମୋତେ ରଖିବେ ଅବଶ୍ୟ ମୁହିଁ ଶୁଣିଅଛି ମାଗୋ ଋଷିଙ୍କ ବଚନ ସଙ୍କଟେ ରଖିବେ ତୋତେ ପ୍ରଭୁ ନାରାୟଣ ମୁହିଁ ସୁମରୁଅଛି ଗୋ ଦେବ ଚକ୍ରଧର ଜନ୍ମ କାଳେ ରଖିବେ ଗୋ ପ୍ରଭୁ ଦାମୋଦର ଦେବଙ୍କର ମାୟା ସବୁଠାରେ ଅଛି ପୁରୀ ଯେ ଯେମନ୍ତ ଭାବେ ତାକୁ ଦିଅନ୍ତି ତାହା ହରି ଏମନ୍ତ ଅଟଇ ମାଗୋ ହରି କଥା ମାନ
ଦେବକୀ କୁ ମାୟା କଲେ ପ୍ରଭୁ ଭଗବାନ ବ୍ରହ୍ମା ଆଦି ଦେବଙ୍କୁ ଯା ମାୟା ଅଗୋଚର ସଚରାଚର ଅଛଇ ତାହାଙ୍କ ଗର୍ଭର ସେ ମାୟା ଧର ଚରଣେ ସର୍ବଦା ମୋ ଆସ ଶରଣ ମାଗଇ ନିତ୍ୟ ନାରାୟଣ ଦାସ ହରି।